ହେଲେ ଆପଣ ଏତେ ସାହସରେ କହୁଛନ୍ତି, ମୁଁ ଦଙ୍ଗାକାରୀ ଥିଲି ଏବଂ ଦଙ୍ଗା କରୁଥିଲି, କରାଉଥିଲି, ଆଉ ଅନେକ ମୋତେ ପ୍ରେରଣା ଦେଉଥିଲେ। ଆଉ ଏ ପ୍ରକାର ଦର୍ଶକମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ ଆପଣଙ୍କ ଜରିଆରେ ଯେ ଏ ପ୍ରକାର ଅନେକ ଲୋକ ଆଜିକାଲି ନିରୀହ ଲୋକମାନଙ୍କୁ କ'ଣ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ପାଇଁ ପ୍ରେରଣା ଦେଉଛନ୍ତି, ଦେଉ ତ ଅଛନ୍ତି, କିନ୍ତୁ ଯେତେବେଳେ ତାଙ୍କ ଜୀବନରେ କଷ୍ଟ ଆସୁଛି, କ'ଣ ବିପଦ ଆସୁଛି, ସେ ସମୟରେ ସେମାନେ ସାହାଯ୍ୟ କରୁନାହାନ୍ତି, ଛାଡ଼ି ଦେଉଛନ୍ତି। ତ ଏ ପ୍ରକାର ମୁଁ ଆପଣଙ୍କର ଜୀବନର ସାକ୍ଷ୍ୟ ମୁଁ ଶୁଣୁଥିଲି ନାଇଁ। ତ ଦର୍ଶକ ବନ୍ଧୁ, ଆଉ ଏକ ଆମେ ପଚାରିବା ଆଜ୍ଞାଙ୍କୁ। ଆଜ୍ଞା କହୁଥିଲେ କୁଡ଼ ଯାତ୍ରା ବିଷୟରେ। ହେଲେ ଆଜ୍ଞା, ଆଜ୍ଞା, କୁଡ଼ ଯାତ୍ରା ଆମର ଏସ୍ ସି ଏସ୍ ଟି ଲୋକମାନେ କାହିଁକି ପାଳନ କରନ୍ତି, ଆପଣ ଜାଣିଛନ୍ତି? ଆଜ୍ଞା, ମୁଁ ଜାଣିଛି। ଟିକେ କୁହନ୍ତୁ, ଦର୍ଶକମାନଙ୍କୁ ଟିକେ କହିଦିଅ। ମୁଁ ପୋଡ଼ ଯାତ୍ରା କେମିତି କରନ୍ତି ଆଜ୍ଞା, ସେଇଟା ମୁଁ ଭଲ ଭାବରେ ଜାଣିଛି। କାହିଁକି ନା ପୂର୍ବ ପୁରୁଷମାନେ ତାଙ୍କ ଘରେ କିଏ କି ବାପା ଅଜା ମରିଗଲେ ସେମାନେ ଢୁମା ହିସାବରେ ଆସିଲେ, ସେମାନେ ସେଇଟା ପୋଡ଼ ଦେଖାଇଦେଲେ, ବର୍ଷକ ପାଇଁ ଦେଖାଇଦେଲେ। ସେ ପୋଡ଼ ଯଦି ଭଲ ହେବାର ଥିବ, ସେ ଚାଉଳ ଝିଟି ଦେବେ। ସେଇଟା ଯଦି ଚାଉଳ ଝିଟିଲା ପରେ ଭଲ ହେଲେ ସେମାନେ ପୋଡ଼ ବର୍ଷକ ପରେ ହାଣିବେ। ଆଣିବାର ମୁଖ୍ୟ କାରଣ କ'ଣ ରହିଛି ଆଜ୍ଞା? ନାଇଁ, ପୋଡ଼ ଦେଲେ ଆମ ଘରେ ଶାନ୍ତି ମିଳିବ ବୋଲିକିରି ତାଙ୍କର ଯୋଉମାନେ ହିନ୍ଦୁ ଅଛନ୍ତି, ମୁଁ ଥିଲି ହିନ୍ଦୁରେ, ମୁଁ ବି ମତ ପୂଜା କରୁଥିଲି ଆଉ ମୁଁ ହାଣୁଥିଲି। ଆମ ଏରିଆରେ ଏଇ ଗସକିଆ, ବଣ୍ଡାଗୁଡ଼ା, ଗୋସାନାଜୁ ଆଉ କମାଙ୍ଗି, ଜୁରୁକୁପଡ଼ା ଆଉ ଡେପାକେତା, ତାପରେ ଜଙ୍ଗିଆ, ତାଙ୍କେ ପୂଜା କଲେ ମୁଁ ତାକୁ କୁରାଢ଼ ଧରିକିରି ହାଣୁଥିଲି ଆଜ୍ଞା। ମୋତେ ସେମାନେ ଶାଢ଼ୀ ଗୋଟେ ଦେଉଥିଲେ ଆଉ ମୋତେ ହାଣିବା ପାଇଁ ତାଙ୍କୁ ବାଧ୍ୟ ନେଇକି ମଦ ଦେଇକିରି ଆସିକିରି ମୋତେ ନେଇକି 2 ଦିନ ପର୍ଯ୍ୟନ୍ତ ରଖୁଥିଲେ। ସେଇଟା ମୁଁ ପୋଡ଼ ହାଣିଲା ସରିଲା ପରେ ମୋତେ ଘରକୁ ଆସି ବିଦାୟ କରୁଥିଲି। ଆପଣ ସାଙ୍ଗୁ ବାଦ୍ୟ ମଧ୍ୟ ମାରନ୍ତି ଭଲରେ? ମାରୁଥିଲି, ସାଙ୍ଗୁ ବାଦ୍ୟ ମାରିବି, ସିଂହ ନାଚ କରୁଥିଲି। ଆମର ପୂର୍ବପୁରୁଷ ଅଛନ୍ତି ଦକଲ ନାଚ ବୋଲିକିରି, ସେଇଟା ମୁଁ ଭୁବନେଶ୍ୱର ଆଉ ନବୀନ ସରକାର ଥିଲା ପର୍ଯ୍ୟନ୍ତ ତାଙ୍କ ଘରକୁ ଯାଇକି ନାଚିଛି କଳିଙ୍ଗା ଠାରୁ। ଆଉ ପୂଜା ବି କରୁଥିଲି। ସେ ଜିନିଷ ମୁଁ ସମସ୍ତଙ୍କୁ ଦେଇଦେଲି, ଖ୍ରୀଷ୍ଟାନ ହେଲି। ପୋଡ଼ ପୂଜାରେ ଯୋଉଟା ଲାଗୁଛି ଆଉ କୋଉଟା ଗୁଡ଼ା ଦିଆ ହବ, ସାଙ୍ଗୁ ବାଦ୍ୟ, ତାପରେ ଏବେ ଦେଖୁଛନ୍ତି ଡୋଲ ବଜାଉ, ଡୋଲା ବଜାଉଛନ୍ତି, ସେଇଟା ବି ଥିଲା ଆମ ଘରେ, ପୂଜା ହଉଥିଲା। ପୋଡ଼ ଯାତ୍ରାକୁ ଯିବା ବେଳେ ଆମେ ଗୋଟେ ଗଞ୍ଜା କୁକୁଡ଼ାଟେ ପୂଜା କରିକି ବାହାରୁଥିଲୁ। ସାଙ୍ଗୁ ବାଦ୍ୟ ହେଇକି ଯେତିକି ଲୋକ ଆମ ଘରକୁ ଆସିବେ, ତାପରେ ସାଙ୍ଗୁ ବାଦ୍ୟ କଲା ପରେ